ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଶ୍ରୀରାମ। ଆଜିର ଏହି ସଭାର ସଭାପତିତ୍ୱ କରିଥିବା ପିତୃତୁଲ୍ୟ ବଡ଼ ଭାଇ, ଆମକୁ ଯେଉଁ ଶତସିଂହର ବଳ ଆଜି ପାଇଁ ଦେଇଛନ୍ତି କାଳୀଚରଣ ଭାଇ, ଭାଇସ୍ ଚେୟାରମ୍ୟାନ୍ ବାଲିଆପାଳ, ତା ଛଡ଼ା ସଂଗଠନରେ ଆମ ସହିତ ଲାଗି ରହିଛନ୍ତି ଗୋବିନ୍ଦ ଭାଇ, ପ୍ରଥମରୁ ଆମକୁ ଅନେକ ପ୍ରେରଣା ଦେଇ ଚାଲିଛନ୍ତି। ଆଜିର ଆମ ସଂଗଠନର ସଭାପତି ଅରବିନ୍ଦ ଭାଇ, ଅନ୍ୟ କାର୍ଯ୍ୟକର୍ତ୍ତା, ଏ ଅଞ୍ଚଳର ଯେଉଁ ଅଧିବାସୀମାନେ, ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ଆମର ଏଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମର କିଛି କଥା ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କଥାରେ ଅଛି, ଯେତେବେଳେ ଆମ ହିନ୍ଦୁ ଶାସ୍ତ୍ରର ନୀତି ନିୟମ ଅନୁସାରେ ଏ ଧରା ବିପଦଗାମୀ ହୁଏ, ସେତେବେଳେ କିଛି ମହାମନୀଷୀ ଜନ୍ମ ହୁଅନ୍ତି ଦିଗ୍ଦର୍ଶନ ଦେବା ପାଇଁ ଏବଂ ଏ ଧରାକୁ ଉଦ୍ଧାର କରିବା ପାଇଁ। ସେହିଭଳି କଥା ଆଜି ଆମ ପାଖରେ ଗୋଟେ କଥା ପହଞ୍ଚିଛି ଆମ ଅଞ୍ଚଳର ସମସ୍ୟା ନେଇ। ଅରବିନ୍ଦ ଭାଇ ପ୍ରାଞ୍ଜଳ ଭାବରେ କହିଲେ, ଆମ ବାଘା ଯତୀନ ସ୍ମୃତି ପରିଷଦର ସମସ୍ତ ଗୁଣ କଥା କହିଲେ, ଗୋବିନ୍ଦ ଭାଇ ମଧ୍ୟ କିଛି କହିଲେ। ତ ମୁଁ ସେ ବିଷୟରେ କହୁନାହିଁ। ମୁଁ କହୁଛି, ଏ ଅଞ୍ଚଳର ଯେଉଁ ସମସ୍ୟା ସବୁ ଅଛି, ଯାହା ଗୋବିନ୍ଦ ଭାଇ ଏ କଥାଟି ଉତ୍ଥାପନ କଲେ, ଶଙ୍ଖ ବାଜିଲେ ଯାହା ହଉ ଲୋକ ଜାଣିପାରୁଥିଲେ କିଛି ଗୋଟେ ଆଜି ଆମ ଅଞ୍ଚଳରେ ହେବାକୁ ଯାଉଛି, ତେଣୁ ଆମେ ସମସ୍ତେ ସହଯୋଗ କରିବା। ଏ ପ୍ରକାର ଚିନ୍ତାଧାରା ନେଇ ଯେଉଁ 76 74 ବର୍ଷର ମଉସା, ଆମର ପିତୃତୁଲ୍ୟ, ସେ ଆମ ସହିତ ସବୁ ବର୍ଷ ଆଗେ, କେବଳ ଦିଲ୍ଲୀ ନୁହେଁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସାଇକେଲ ଶୋଭାଯାତ୍ରାରେ ସେ ଆମ ସହିତ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର ଲାରା ନେଇ, ବିଭିନ୍ନ ପ୍ରକାର କଥାକୁ ଆମେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ବାହାରୁଛୁ। ଏ ଅଞ୍ଚଳର ପ୍ରାୟ ଯେଉଁ ଅଧିବାସୀମାନେ ଅଛନ୍ତି, ଭାଇ କହିଲେ, 3 ଗୁଣା ଜମି ଭୂମି ନଦୀ ଗର୍ଭରେ ବର୍ତ୍ତମାନ ସୁଦ୍ଧା ଲୀନ ହେଲାଣି। ତେଣୁ ଏ ଛୋଟିଆ କଥା ନୁହେଁ। ତେଣୁ ଯେତେବେଳେ ଏ ଅଞ୍ଚଳରେ ଲୀନ ହେବା ପାଇଁ ଜାଣୁଛି ଯେ ତାର କାରଣ ହେଉଛି କ'ଣ ନା ବନ୍ୟା ଜଳ। ବନ୍ୟା ଜଳକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ କରିପାରିବା, ଠିକ୍ ଭାବରେ ଠିକ୍ ରାସ୍ତାରେ ତାକୁ ଯିବା ପାଇଁ କିଛି ଗୋଟେ ପ୍ରୋଜେକ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଟିକିଏ ପରିବର୍ତ୍ତନ ହେବ। ଆମେମାନେ ସମସ୍ତେ ସୁଖ ଶାନ୍ତିରେ ରହିବା। କୌଣସି ସୁଖ ଶାନ୍ତିର ମାଧ୍ୟମ ନୁହେଁ ଯେ ରିଲିଫ୍ ଦ୍ୱାରା ଆମେ କିଛି ପରିବର୍ତ୍ତନ କରିପାରିବା। ତେଣୁ ତାକୁ ପଛରେ ପକାଇ ଆମେ କେମିତି ଭାବରେ ମଜବୁତ ଭାବରେ ଏ ଅଞ୍ଚଳର ଏହି ସମସ୍ୟାକୁ ସୁଦୃଢ଼ କରିବା, ସମସ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବା, ଇଏ ହେଉଛି ଗୋଟିଏ ପ୍ଲାଟଫର୍ମ, ଇଏ ହେଉଛି ଗୋଟିଏ ମାଧ୍ୟମ। ତେଣୁ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହୁଛି, ଏ ଅଞ୍ଚଳରେ ଯେଉଁ ଦୋକାନୀ ବନ୍ଧୁମାନେ ଆମର କଥାକୁ ଶୁଣୁଛନ୍ତି, ଆମେ ବହୁ ପରିଶ୍ରମ କରି ଆପଣଙ୍କ ଅଞ୍ଚଳକୁ ଆସିଛୁ। ଏ ଅଞ୍ଚଳରେ କିଛି ଅଧିବାସୀ, କିଛି ଜନସାଧାରଣ ମଧ୍ୟ ଆମ ପଛପଟେ ଶୁଣୁଛନ୍ତି ଅନ୍ଧାରରେ ବସି। ମୁଁ ତାଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ତାଙ୍କୁ ଅଭିନନ୍ଦନ କରୁଛି, ସେ ମଧ୍ୟ ଆମ ସହିତ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ଆମେ ଏଇ କଥାକୁ ନେଇ କେମିତି ଆମେ ଯଦି ସମାଧାନ କରିପାରିବା, ତାହେଲେ ଇଏ ମଧ୍ୟ ଗୋଟେ ଇତିହାସ ସୃଷ୍ଟି କରିବ, ଏ ଅଞ୍ଚଳର କିଛି ଗୋଟେ ପରିବର୍ତ୍ତନ କରିବ, ଡେଭଲପ୍ କରିବ। ତେଣୁ ଆଜିର ଏଇ ସାଇକେଲ ଶୋଭାଯାତ୍ରା ଯେଉଁ 2 ଦିନ କାଳ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ, ଆଜିର ଏ ଯେଉଁ ଖରା, ଯେଉଁ ଆଜିର ଦିନଟି କାଳୀଚରଣ ଭାଇ ଆମକୁ ଯେଭଳି ଭାବରେ ଆପ୍ୟାୟିତ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି, ଆମକୁ ଏଥିରେ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ମୋ ଗଭୀରତମ ହୃଦୟରୁ ଧନ୍ୟବାଦ ଦେଉଛି। ତେଣୁ ଆମେ ସମସ୍ତେ ଆସନ୍ତୁ ଏକଜୁଟ ହେବା, ଏକଜୁଟ ହୋଇ ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ଆମର ହକକୁ ଆମେ ନିଶ୍ଚିତ ଭାବରେ ଆମେ ହାତମୁଠାରେ ଧରିବା। ଏ ହେଉଛି ଆଜିର ସ୍ୱପ୍ନ। ତେଣୁ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଯତ୍ପରୋନାସ୍ତି କାର୍ଯ୍ୟ ଆମେ କରିବା ପାଇଁ ଆପଣମାନେ ଆମକୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ଯେଉଁଠି ମନ୍ମଥ ଭାଇ କହିଲେ, ଆଉ 10, 20, 50 ଆମ ସାଙ୍ଗରେ ସହଯୋଗରେ ହାତ ମିଳେଇ ଆମ ସହିତ ସଂଖ୍ୟା ବୃଦ୍ଧି କରି ଯଦି ଓଡ଼ିଶା ସରକାରଙ୍କ ପାଖକୁ ଯାଇପାରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଆମର ହକ୍ଟି ଠିକ୍ ଜାଗାରେ ପହଞ୍ଚାଇ ପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତେଣୁ ପ୍ରିୟ ବନ୍ଧୁଗଣ, ଯେ ମୁନି ଋଷିମାନେ ଯେଉଁ କଥାଟି କହିଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ଆମକୁ ଗୋଟିଏ ପ୍ରବାଦ କହୁଛି, ଗୋଟିଏ କଥା କହୁଛି: ସେବିତବ୍ୟ ମହାବୃକ୍ଷ ଫଳେ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆଜିର ଏଇ ଯେଉଁ ପରିଶ୍ରମ, ଆମକୁ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣାଦାୟକ ହଉ, ଆମର ଘର ସଂସାର ଛାଡ଼ି ଆମେ ଆସିଛୁ ଏ ସଂସାର ପାଇଁ, ଏ ଅଞ୍ଚଳ ପାଇଁ। ତ ଯଦି ଗୋଟେ ବୃକ୍ଷରେ ଯଦି ଫଳ ଆଶାରେ ବୃକ୍ଷ ଲଗାଯାଇଥାଏ, ସେ ବୃକ୍ଷରେ ଯଦି ଫଳ ଆଶା ନ ହୁଏ, ଆପାତତଃ ତାର ଛାଇରେ କିଛି ଯାତ୍ରୀ, କିଛି ଏ ଅଞ୍ଚଳର ଲୋକ ଗଛ ଛାଇରେ ବସି ତାର ଦୁଃଖ ଏବଂ ତାର କଷ୍ଟକୁ ଲାଘବ କରିପାରିବ। ସେଇ ଆଶାକୁ ନେଇ ଆପଣମାନଙ୍କୁ ମୁଁ ମୋର ଶେଷ ଥର ଏ ବକ୍ତବ୍ୟ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ଦଳ, କୌଣସି କିଛି ଭାବନା ନ ରଖି ଆମେ ସମସ୍ତେ ଏକଜୁଟ ହୋଇ କିଭଳି ଭାବରେ ଏ ଯୁଦ୍ଧକୁ ସାମ୍ନା କରି ଆମେ ସଫଳତାର ପାହାଚରେ ପହଞ୍ଚି ପାରିବା, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ କାମ୍ୟ କରି ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଭାରତ ମାତା କି ଜୟ! ବନ୍ଦେ ମାତରମ୍!